ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲରେ ବହୁତ ଇମୋସନାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶ ଘର ଲୋକର ସମସ୍ତଙ୍କୁ ସେ ଘରୁ ବିଦା କରିଦେଇଛି ଆଉ ଅଂଶ ତା ନାଁରେ ସବୁ କିଛି ଜମି ପଟା ନେଇ ସାରିଛି। ଆଉ ସେଇ ସମୟରେ ସନ୍ଧ୍ୟା ଜୀବନର ବାପାକୁ କହୁଛି, ସବୁ ତମରି ଲାଗି, ତମ ଲାଗି ସବୁ ଏମିତି ସବୁ ଘଟିଲା। ଯାହା ସବୁ ଆଜି ହଉଛି ନା, ଆଜି ଯୋଉ ଆମେ ଭୋଗୁଛୁ ଏମିତି ସବୁ ତମ ଲାଗି। ତମେ କେମିତି ଜାଣିପାରିଲନି ତମର ଆଉ ଗୋଟେ ଗୋଟେ ବ୍ଲଡ ର ପିଲା ଥିଲା ବୋଲି, ଆଉ ଗୋଟେ ତମର ଗୋଟେ ପୁଅ ଥିଲା ବୋଲି? ତମେ ସବୁବେଳେ ଗୋଟେ ପୁଅ ବୋଲି ଭାବିଲ, କଣ ପାଇଁ ଆଉ ଗୋଟେ ଜାଣିପାରିଲନି? ସେଇ ସମୟରେ ଜୀବନର ବାପା ବହୁତ ଜୋର ମାରିବାକୁ ଲାଗୁଛି ସନ୍ଧ୍ୟାକୁ। ଆଉ ଯେତେବେଳେ ହଠାତ୍ ଏ ସବୁ କଥା ଜୀବନ ଦେଖୁଛି, ଆଉ ଜୀବନ ବହୁତ ଜୋର ରାଗିକି ଆସିକି କହୁଛି, ବାପା, ତମେ ମୋ ମା ଉପରେ ହାତ ଉଠେଇ ପାରିବନି। ତମର ସବୁ ଭୁଲ। ତମେ କେମିତି ଏତେ ବଡ କଥା ସମସ୍ତଙ୍କୁ ଲୁଚେଇ ରଖିଥିଲ? ଫାଷ୍ଟ ଭୁଲ ତ ତମର ବାପା। ସେଇ ସମୟରେ ଜୀବନର ବାପା କହୁଛି, ଆରେ ଏ ସନ୍ଧ୍ୟା, ଆରେ ତ ପିଲା ଜନ୍ମ ବି କରିପାରିବନି। ଏଇଟା ଭଗବାନ ଆଶୀର୍ବାଦ ମାନ କି ମୁଁ ଆକୁ ସ୍ତ୍ରୀ ଭାବେ ଘରେ ରଖିଛି, ନହେଲେ ଆ ଭଳିଆ ସ୍ତ୍ରୀ ଲୋକଙ୍କୁ ମୁଁ କେବେଠୁ ବିଦା କରି ସାରନ୍ତିନି। ସେ ସମୟରେ ଜୀବନ ବହୁତ ଜୋର ରାଗିକିରି ତା ବାପା ଉପରୁ ପୁରା ଚଢି ଯାଉଛି। ତାପରେ ଜୀବନ ତା ବାପା ଉପରେ ବହୁତ ଜୋର ରାଗିକି କହୁଛି, ଯଦି ତମେ ଜାଣିଥିଲ କି ଜୟା ମୋର ମା ବୋଲି, ତାହେଲେ ତମେ କଣ ପାଇଁ ସମସ୍ତଙ୍କୁ ଲୁଚେଇ ରଖିଲ? ତ ଫାଷ୍ଟ ଭୁଲ ତ ତମର। ଏହା କହିଲା ପରେ ଜୀବନ ବାପା ବହୁତ ଜୋର ରାଗିକିରି ଜୀବନର କଲର ଧରି ମାରିବାକୁ ଲାଗୁ। ଏଇ ସମୟରେ ଆପଣ ମାନଙ୍କର ଜ୍ୟୋତି ଆସିକିରି ସେ ଝଗଡାକୁ ଅଟକଉଛି and କହୁଛି, ଏସବୁ କାହିଁ ସବୁ ଏମିତି କରୁଛ? ଆରେ ସେ ଅଂଶ ବା ଏଇଟା ଚାହୁଁଛି କି ଆମ ଭିତରେ ସବୁ ଝଗଡା ବଗଡା ହଉ ଆଉ ଆମେ ସବୁ ଅଲଗା ହେଇଯିବା ବୋଲି। ଦେଖ, ସେ ଅଂଶ ଏଇଆ ତ ଚାହୁଁଛି କି ଆମେ ଜଲ୍ଦି ଜଲ୍ଦି ସମସ୍ତେ କେମିତି ଏକା ହେଇଯିବା। ଆଉ ଯଦି ଆମେ ସତରେ ଏକା ଏକା ହେଇଗଲୁ ନା, ତାହେଲେ ଆମେ ସତରେ ପୁରା ଗରିବ ହେଇଯିବା। ଦେଖ, ଆମର ଏକତା ହିଁ ଆମର ଦମ୍ଭ। ଆମେ ଚାହିଁଲେ ବି ଆମେ ଗୋଟେ ନୂଆ ଘର ବନେଇ ପାରିବା ଆଉ ଭଲରେ ରହିପାରିବା। ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ଅଂଶ କଣ ତା ଭୁଲକୁ ବୁଝିପାରିବ ଆଉ ଜୀବନକୁ ତା ଭାଇ ଭାବେ, ଜ୍ୟୋତିକୁ ତା ଭାଉଜ ଭାବେ ଆକ୍ସେପ୍ଟ କରିବ? ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।